हेलो फ्रेंड्स, जय माँ समले। केन्ता छ समस्ते? आशा कर बहुत भल थे, खुश थे। आईटा आपण मैंने देखी थे न थंबनेल रे, आम जाऊँ इटा बनबाहाल धनुजात्रा देखी। आईटा तार अपा आमके बाइक थी नहीं दौन। आईटा देख आम बनबाहाल पहुँची आसलुन। आईटा कि यहाँ बुधवार दिन वीडियो थिला, बुधवार दिन संध्या टाइम आम आसल। फ्रेंड्स गुड इवनिंग, जय माँ समले। केन्ता छ समस्ते? आशा कर बहुत भल थे, खुश थे। आईटा कि आम बनबाहाल पलि आस धनुजात्रा देखी। तो नानी घर के क्वार्टर देख रही इे टे रेडी हलुन। यहाँ आम धनुजात्रा देखी जबार के ଏଇଟା ଦେଖୁନ ଆମେ ନାନୀ ଘରେ କ୍ୱାର୍ଟର୍। ଏଇଟା ସଜବାଜ ହୋଇକରି କିନି ସମସ୍ତେ ଏଇଟା ରେଡ଼ି ହେଇକିରି ବାହାରି ପଡ଼ିଲୁ। ଆଉ ନାନୀ ଘରର କ୍ୱାର୍ଟର୍ରୁ କିନି ଯେନ ଧନୁଯାତ୍ରା ହେଉଛେ ପାସେ, ତ ଆମେ ସମସ୍ତେ ଚାଲିକରି ଏଇଟା ଯାଉଛୁଁ। ଆଉ ଆପଣମାନେ ଦେଖୁଥିବେ, ଦେଖୁନ୍ ଭିଡ଼ିଓ କି ଏନ୍ଜୟ କରୁନ୍। ଆଉ ଏଇଟା ପହଞ୍ଚି ଆସିଲୁ ଆମେ ଧନୁଯାତ୍ରା ଫିଲ୍ନିକେ। ଆଉ ଏଇଟା କିନି ବାହାରେ ମୀନା ବଜାର ଅଲଗା ଲାଗିଥାଏ, ଆଉ ଧନୁଯାତ୍ରାର ଯେନ୍ କଂସ ମହାରାଜଙ୍କର ଦରବାର ଥିଲା ସେଇଟା ଅଲଗାରେ ଥିଲା। ଏଇଟା ମାଉସୀ ମନ୍ଦିର ଦେଖୁନ୍, ମାଉସୀ ମନ୍ଦିରର ସାମ୍ନାରେ ସବୁଟା ହେଉଥିଲା। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଏଇ ବର୍ଷ ଧନୁଯାତ୍ରା ଦେଖି ମୁଇଁ ବନବାହାଲ ଆସିଲି।
ଇନକିନି ମୁଁ ବୟସ ରେକର୍ଡ଼ ଦେଉଛେ କାହିଁଲା ଯେ କି ଇନକିନି ଡ୍ୟାନ୍ସ ହେଉଥିଲା ମାନେ କଂସ ଦରବାରରେ କିନି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲେ ତ ବୟସ ରେକର୍ଡ଼ ଦେଇଦେଉଛେ କାହିଁଲା ଯେ କପିରାଇଟ୍ ଆସିଯିବା ତ ମୁଇଁ ଇନ ନା ତ ମୁଇଁ ସବୁକିଛି କିନି ଏଇଟା ମୁଇଁ ବୟସ ଦେଇଦେଉଛେ ଆପଣମାନେ ଦେଖୁନ୍ ଏନ୍ଜୟ କରୁନ୍ ଭିଡ଼ିଓକେ ଆଉ ସବୁକିଛି ତ ମୁଇଁ ହେନ୍ତା ହିଁ ନାଇଁ ଜାନି ଧନୁଯାତ୍ରାର କିଛି କାଁ କାଁଟା କହିବାରଟା ବାକି ଯେନ୍ଟା ଫିର୍ ମୁଇଁ ଦେଖିଲି ଆପଣମାନଙ୍କୁ ଦେଖାଲି ଭିଡ଼ିଓରେ ଆଉ ଏଇଟା କିନି ଏନ୍ତା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ଯେନ ତାଙ୍କ ରଙ୍ଗମଞ୍ଚ ମହଲ ଥିଲା ତ ସେନ ଡ୍ୟାନ୍ସ ହେଉଥିଲା କଂସ ମହାରାଜଙ୍କର ଆଗଦି ଆମେ ଦେଖିଲୁ ଏଇଟା ରାତିକା ଆମେ ପଳେଇ ଆସିଲୁ ବାବୁ ଛା ଫେର ବସିଛ ଏଇଟା ଆମେ ଦେଖି ସାରିଲୁ ଆଉ କିନି ରାତିକା ପଳେଇ ଆସିଲୁ ଭିଡ଼ିଓ ନାଇଁ କରି ନା ଏଇଟା ସକାଳୁ ସକାଳୁ ନାନୀ ଦେଖୁ ନାସ୍ତା ଏଇଟା ପକଡ଼ି ଛାନିଥିଲେ ତ ଆମେ ଏଇଟା କ୍ୱାର୍ଟରରେ ଖାଉଛୁ ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ଜୟ ମା ସମଲେଇ କେନ୍ତା ଅଛ ସମସ୍ତେ ଆଶା କରୁଛେ ଆମେ ବହୁତ ଭଲ ଥିବେ ଖୁସ୍ ଥିବେ ଆଉ ଆମେ ଫେର ଭଲ ଅଛୁ ଆଉ ଆଜିକା ଏଇଟା ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛେ ମୁଇଁ ଏଇଟା କ୍ୱାର୍ଟରରେ ଅଛେ ଆଉ ନାନୀ ଘର ମାନେ ମୋ ଡର ଶ୍ୱଶୁର ଯେନ୍ଟାକି ସେମାନେ ମାଇନ୍ସରେ କାମ କରସନ୍ ତ କ୍ୱାର୍ଟରରେ ଏଇନା ବନବାହାଲେ ରହିସନ୍ ତ ଆମେ ଏଇଟା ଧନୁଯାତ୍ରା ଦେଖି ଆସିଛୁ ବାବୁ ସାଙ୍ଗେ ଆମେ ତାର ପାଇଁ ନି ଛାଡ଼ିଥିଲେ ତାପରେ ପଲାଲେ ନା ଆମେ ଦୁଇ ମାପ ଇନ ଅଛୁ ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ ଏଇନ କାଲିର ଭିଡ଼ିଓ ମୁଇଁ ସନ୍ଧ୍ୟା ଟାଇମ୍ରେ ଆସିଛୁ ଆମେ କାଲି ବୁଧବାର ଦିନ ତ ସନ୍ଧ୍ୟାରେ ଆମେ ଧନୁଯାତ୍ରା ଦେଖି ଯାଇଥିଲୁ ସେନ୍କେ ତ ସେନ ଦେଖିଥିବେ ଏଇନ ଭିଡ଼ିଓକେ ଏନ୍ଜୟ କରୁନ୍ ଆଜିକା ଫେର୍ ଜିମା ଦେଖି ସନ୍ଧ୍ୟା ଟାଇମ୍ରେ ହେଲେ ମୁଇଁ ଦେଖାମି ଆଜିକା ତ ଆଜିକା କଂସ ମହାରାଜ ଆଜିକା କଂସ ମର୍ସନ୍ କାଇଁ ମାନେ ଆଜିକାର 12 ବଜେ କେତେ ବଜେ ଆଜ୍ଞା ମୁଇଁ ଫେର୍ ନାଇଁ ଜାନି ଦେଖିଲେ ବତାମି ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ ଆଜି ରାତିକା ଫେର୍ ହେବା କଂସରଟା ତ ଆଜିକା ରାତିକା ହିଁ ଦେଖିଯିମା ଭିଡ଼ିଓଟା ଏତିକି ଥିଲା ମୁଇଁ ଫେର୍ ନେକ୍ସଟ ଭିଡ଼ିଓରେ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଦେଖିଯିମି କିନି ତ ଆପଣମାନଙ୍କୁ ଦେଖାମି କଂସ ମହାରାଜକୁ ଫେର୍ ଭେଟ ପଡ଼୍ମା ଆଉ ଆଜିର ଭିଡ଼ିଓଟା ଏତେ ଥିଲା ଆପଣଙ୍କୁ ଭଲ ଲାଗ ବୋଲି ମୋର ଆଶା ଭିଡ଼ିଓଟା ଯାହାକି ଭଲ ଲାଗ ପ୍ଲିଜ୍ ଲାଇକ୍ଟେ କରିଦେବେ କେହି ବି ନୂଆ ଜଣ ଚ୍ୟାନେଲ୍କେ ବେଲେ ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରିକି ଦେଖିବେ ରହିଲି ଦେଖାହେମା ଫେର ନେକ୍ସଟ ଭିଡ଼ିଓରେ ଥ୍ୟାଙ୍କ ୟୁ।